ଦେଖନ୍ତୁ ମଥୁରା କେମିତି ଏବେ ଆମ ସାପ ଧରିବ, ସେ ଯାଉଛି ଧୀରେ ଧୀରେ ସାପ ଏଇଠି ଦେଖନ୍ତୁ ଆମର ଏଇ ନଟାରେ କେମିତି ପଶୁଛି ସାପ ଆମର, ଏଇ ଦେଖନ୍ତୁ ଏଇଟା ହେଲା କି ସାପ, ଏଇଟା ଆମର ଗୋଖର ସାପ ଦେଖନ୍ତୁ ସେମିତି ନଟାରେ ଧୀରେ ଧୀରେ ପଶି ଯାଉଛି ଆମର ମଥୁରା, ଯିଏ ସେ ଏବେ ଧରିବେ ତାକୁ କାଢ଼ିବେ ସେଇଠୁ, ଦେଖନ୍ତୁ ଏଇ କେମିତି ଧୀରେ ଧୀରେ ତାକୁ ଧରି ପକାଇଛନ୍ତି, ଏବେ ଏଇ ଧୀରେ ଧୀରେ ଟାଣୁଛନ୍ତି, ତାପରେ କେମିତି ବାଡ଼ି ସାହାଯ୍ୟରେ ସେ ତାକୁ ବାଡ଼ି ସାହାଯ୍ୟରେ ତାକୁ ଧୀରେ ଧୀରେ ମୁଣ୍ଡକୁ ନେଇକି ଜକେଇକି ତାକୁ କାଢ଼ିବେ, ଦେଖନ୍ତୁ ସାପ କେମିତି ଧରିଛନ୍ତି, କେତେ ଲମ୍ବା ସାପ ଦେଖନ୍ତୁ, ବିରାଟ ସାପ ତାମାନେ, ତାକୁ ଧରିଛନ୍ତି ଧରିଛନ୍ତି ହାତରେ, ତାକୁ ଗୁଡ଼ାଇ ପକାଉଛନ୍ତି ଏଇ ତ।